ମୋ ଖ୍ରୀଷ୍ଟର ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯୀଶୁ ସହାୟ। ତ ମୁଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କିଛି ନିୟମ ବା କିଛି ବ୍ୟବସ୍ଥାକୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ। ତ ଆଜିକା ଟପିକ୍ ହେଲା ବହୁତ ମୂଲ୍ୟବାନ ଟପିକ୍ ଆମ ଜୀବନ ନିମନ୍ତେ। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ମୋର ନମସ୍କାର, ଯୀଶୁ ସହାୟ। ତ ମୁଁ ତୁଫାନ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଏକ ନ୍ୟୁ ଭିଡ଼ିଓରେ ନେଇ ଆସିଛି। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ୍ଭେମାନେ ଆଜି ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ଆଲୋଚନା କରିବା ପାଇଁ ଚାହୁଁଛେ, ତ ସମସ୍ତେ ଧ୍ୟାନରେ ଶୁଣନ୍ତୁ। ଆଉ ଆମ୍ଭେମାନେ ଆମମାନଙ୍କ ଜୀବନରେ କେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣି ତ ତାହାଙ୍କ ବ୍ୟବସ୍ଥାକୁ ଅମାନ୍ୟ କରି କେମିତି ରହୁଛୁ, ଆଜିର ବିଷୟକୁ ଆମେ ଆଲୋଚନା କରିବା, ଯାହାକି ପବିତ୍ର ଶାସ୍ତ୍ରରେ ଦ୍ୱିତୀୟ ବିବରଣୀ ତାର 22 ଅଧ୍ୟାୟ 5 ପଦରେ ଏହା ଲେଖା ଅଛି, ଯେଉଁଟାକି ପୁରୁଷମାନଙ୍କର ପୋଷାକ ସ୍ତ୍ରୀମାନେ ବା ନାରୀମାନେ ପିନ୍ଧିପାରିବେ ନାହିଁ। ତ ସେହିପରି ଲେଖା ଅଛି, ନାରୀମାନଙ୍କର ବା ଝିଅମାନଙ୍କର ପୋଷାକ ଆମ୍ଭେ ପୁରୁଷମାନେ ପିନ୍ଧିପାରିବା ନାହିଁ। ତ ତାହାର କାରଣ କ'ଣ? ତାହାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆମେ ପିନ୍ଧିପାରିବା ନାହିଁ? ତ ଆମେ ପବିତ୍ର ଶାସ୍ତ୍ରରେ ଏପରି ଲେଖା ଅଛି, ଏହି ବିଷୟଟିକୁ ଆମେ ଆଜି ଆଲୋଚନା କରିବା। ତ ସେଥିପାଇଁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବୁଝନ୍ତୁ ଆଉ ଜାଣନ୍ତୁ ଆଉ ଅନ୍ୟମାନଙ୍କୁ ଶିଖାନ୍ତୁ, ଯେଉଁଟାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟରେ ଏହିପରି ଲେଖା ଅଛି, "ତୁମ୍ଭେମାନେ ଯାହା ବିନା ମୂଲ୍ୟରେ ଦାନ ପାଉଅଛ, ତାହା ବିନା ମୂଲ୍ୟରେ ଅନ୍ୟକୁ ଦାନ କର" ବୋଲି ଲେଖା ଅଛି। ସେଥି ତ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ କି ଆଜି ଆମେ ଏହି ସୁନ୍ଦର ବାକ୍ୟଟିକୁ ପଢ଼ିଲୁ ଆଉ ଜାଣିଲୁ, ଶୁଣିଲୁ ଏବଂ ଆମେ ଏହି ବାକ୍ୟ ଉଦ୍ଦେଶ୍ୟରେ କିଛି ବିଷୟକୁ ବୁଝିବା ପାଇଁ ଚେଷ୍ଟା କରିବୁ, ଯାହାକି ଏହି ଜଗତରେ ତ ଅନେକ ଲୋକମାନେ ଏବେ ଯେଉଁ ବାକ୍ୟ ଶୁଣିଲୁ, ପୁରୁଷମାନଙ୍କର ପୋଷାକ ନାରୀମାନେ ବ୍ୟବହାର କରିପାରିବେ ନାହିଁ କି ନାରୀମାନଙ୍କର ପୋଷାକ ପୁରୁଷମାନେ ବ୍ୟବହାର କରିପାରିବେନି ବା ତାହାକୁ ପିନ୍ଧିପାରିବେ ନାହିଁ, ଯେଉଁଟାକି ଆମେ ଏହିସବୁ କଲେ ପ୍ରଭୁଙ୍କର ଘୃଣାଯୋଗ୍ୟ ସନ୍ତାନ ହେବୁ। ତ ସେଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ତ ପ୍ରଭୁଙ୍କର ଘୃଣାଯୋଗ୍ୟ ସନ୍ତାନ ନ ହେବା ପାଇଁ ସେହିସବୁକୁ ଏବେ ଆମେ ପରିତ୍ୟାଗ କରି ନୂତନ ଜୀବନ ଭାବରେ ଆମେ ଜୀବନଯାପନ କାଟିବୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୀବନ ବିତେଇବୁ ଆଉ ପ୍ରଭୁଙ୍କ ବ୍ୟବସ୍ଥା ମାନି ଆମେ ପ୍ରଭୁଙ୍କର ଉତ୍ତମ ସନ୍ତାନ ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଯେକି ଆମ୍ଭେମାନେ ଈଶ୍ୱରଙ୍କର ଘୃଣା ଯୋଗ୍ୟ ନ ହୋଇ ଈଶ୍ୱରଙ୍କର ଉତ୍ତମ ସନ୍ତାନ ହେବା ନିମନ୍ତେ ଆମେ ଆମ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ଅନୁଯାୟୀ ବ୍ୟବହାର କରିବା ଆଉ ସେହି ବ୍ୟବସ୍ଥାକୁ ପାଳନ କରିବା, ଯାହାକି ଆମେ ଏହି ଜଗତରେ ରହି ମୋର ଖ୍ରୀଷ୍ଟର ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ କି ଏହି ଜଗତର ବା ଶାରୀରିକ ବିଷୟର ସୁନ୍ଦରତା ନିମନ୍ତେ ଆପଣାକୁ ଈଶ୍ୱରଙ୍କର ଘୃଣା ଯୋଗ୍ୟ ନ ହୋଇ ଆମେମାନେ ଈଶ୍ୱରଙ୍କର ଉତ୍ତମ ସନ୍ତାନ ହେବା ଆବଶ୍ୟକ। ତ ସେଥିପାଇଁ ମୁଁ ଅନୁରୋଧ କରେ, ଯେବେ ଈଶ୍ୱର କହନ୍ତି, ଯେଉଁମାନେ ଈଶ୍ୱରଙ୍କର ସ୍ୱର ଶୁଣନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଜାଣିଛନ୍ତି, ଯେଉଁମାନେ ଈଶ୍ୱରଙ୍କର ପଛରେ ଚାଲନ୍ତି, ତ ସେଇମାନେ ହିଁ ଈଶ୍ୱରଙ୍କର ସନ୍ତାନ ବୋଲି ବାକ୍ୟରେ ଲେଖା ଅଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ ସମସ୍ତେ ଯେମିତି ଈଶ୍ୱରଙ୍କର ଉତ୍ତମ ସନ୍ତାନ ହେବେ, ସେଥିପାଇଁ ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ।